ସିନେମା ନାଁ ଲଢ଼େଇ, କିନ୍ତୁ ଏ ସିନେମାଟି ଲୋକମାନଙ୍କ ଭିତରେ ଭଲ ପାଇବା କ୍ରିଏଟ୍ କରିବ। ଗୋଟେ ସୁନ୍ଦର କାହାଣୀ, ଚିତ୍ରନାଟ୍ୟ ସୁନ୍ଦର ହେଇଛି, ଅଶୋକ ପତି ଡିରେକ୍ସନ୍ ଦେଇଛନ୍ତି ଏବଂ ଦେବାଶିଷ ବାବୁଙ୍କର ପ୍ରୟାସ ପ୍ରଯୋଜନାର। ଲୋହିତାକ୍ଷ ଯେଉଁ ପିଲାଟି, ଲୋହିତ ମୁଁ ଡାକେ, ସିଏ ତାର ଜୀବନରେ ତାର ପ୍ରଥମ କ୍ୟାମେରା ଫେସ୍ କରିବା ମୋ ସାଙ୍ଗରେ କରିଥିଲା। ସେତେବେଳେ ବହୁତ ଛୋଟ ଥିଲା। ଆମେ ଗୋଟେ କରିଥିଲୁ ଛୋଟା ଡନ୍ ବୋଲି ଗୋଟେ ଟେଲି ସିନେମା। ସେଥିରେ ତାଙ୍କ ବାପା ଯିଏ ଦେବାଶିଷ ବାବୁ କହିଥିଲେ ଟିକେ ନେଇ କରିବା ପାଇଁ। ଛୋଟବେଳୁ ସୁନ୍ଦର ଅଭିନୟ କଲା ପରେ, ବମ୍ବେରେ ଯାଇକି ଅଭିନୟ ଶିଖିଲା ପରେ, କିଛି ସିନେମାରେ କିଛି ଚରିତ୍ର କଲା ପରେ ତାଙ୍କୁ ଅଶୋକପତି ନେଇକି ଏକ ସୁନ୍ଦର ସିନେମା ନିର୍ମାଣ କରିଛନ୍ତି, ଲଢ଼େଇ। ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଦରକାର ଦର୍ଶକମାନଙ୍କୁ। ନିକଟରେ ରିଲିଜ୍ ହେଇଥିବା ପ୍ରାୟ ସବୁ ସିନେମାକୁ ଲୋକମାନେ ଭଲ ପାଇବା ଦେଇଛନ୍ତି। ବିଜନେସ୍ କ୍ଷେତ୍ରରେ ଦେଖିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ବୋଉ ବୁଟୁ ଭୂତ ବଢ଼ିଆ ବିଜନେସ୍ କରିଛି, ଗୋଟେ ମାଇଲ୍ ଷ୍ଟୋନ୍ ତିଆରି କରିଛି। ଆମେ ଯେଉଁ ଭାବୁଥିଲେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ଯଦି ତାହେଲେ 15 କୋଟିରୁ ଅଧିକା ବିଜନେସ୍ କେମିତି ସିନେମା କଲା? ତା ମାନେ ଆମେ ଏଥିରୁ ଆର ଇକ୍ୱେସନ୍ ଯଦି ଆମେ ମ୍ୟାଥମେଟିକ୍ସରେ ଦେଖିବା, ରେଜଲ୍ଟ ଯଦି କାଢ଼ିବା, ତାହେଲେ ଭଲ ସିନେମା ତିଆରି କଲେ ଲୋକମାନେ 100% ଦେଖିବେ। ଆଉ ଗୋଟେ ପ୍ରଯୋଜନା ସଂସ୍ଥା ଯେ ପ୍ରଯୋଜକ ହିସାବରେ ସିନେମାଟି ତିଆରି କରୁଛନ୍ତି, ସେ ଲାଭବାନ ହେବେ। ଆଉ ଯେତେବେଳେ ଆମେ ଲାଭବାନ ହେବା, ତା ଉପରକୁ ଆହୁରି ଭଲ ସିନେମା କରିବା ପାଇଁ ତିଆରି କରିବା। ତା ଭିତରୁ ଗୋଟେ ସିନେମା ହେବାକୁ ଯାଉଛି ଲଢ଼େଇ। ଲୋହିତାକ୍ଷ ଏଥିରେ କରିଛନ୍ତି, ମାନେ ହିରୋ ହିସାବରେ ମୁଁ ବୋଧେ ଭାବୁଛି ଡେବ୍ୟୁ ହେବ ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍, ବାପାଙ୍କର ପ୍ରଡକ୍ସନ୍ ହାଉସ୍ରେ ନିଜେ ହିରୋ ହେଇକି, ଆଉ ଜଣେ ଆଗ ଧାଡ଼ିର ଡିରେକ୍ଟର ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଏକ ସୁନ୍ଦର ସିନେମା। କାହାଣୀଟି ମୁଁ ଶୁଣିଛି, ଜାଣିଛି, କାରଣ ଏ ସିନେମା ବି ମୋର କରିବାର ଥିଲା, ସମୟ ଅଭାବରୁ କରିପାରିନଥିଲି। କାହାଣୀଟି ମୁଁ ସମ୍ପୂର୍ଣ୍ଣ ଜାଣିଛି। ଏକ ସୁନ୍ଦର କାହାଣୀ, ଗୋଟେ ବଢ଼ିଆ ଲଭ୍ ଷ୍ଟୋରି କାହାଣୀ, ଗୋଟେ ମାନେ ତା ଦେହରେ ଦୁଃଖ ଅଛି, ମାନେ ମାନେ ଗୋଟେ ଅଦ୍ଭୁତ କାହାଣୀଟିଏ। ନିଶ୍ଚିତ ଭାବରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଲଢ଼େଇ ଦେଖନ୍ତୁ। ଲଢ଼େଇ ନା ହେଇଥାଇପାରେ, କିନ୍ତୁ ଲଢ଼େଇ ମାନେ ନୁହଁ ଯେ ଗଣ୍ଡଗୋଳ କରିକି ଲଢ଼େଇ କରିବା। ଗୋଟେ ବଞ୍ଚେଇବାର କାହାଣୀରେ ଲଢ଼େଇ, ଯେଉଁ ଜୀବନର ସଂଘର୍ଷର କାହାଣୀଟିଏ ଲଢ଼େଇ ତାକୁ କୁହାଯାଇଛି। ନିଶ୍ଚିତ ଭାବରେ ଆପଣ ଆମ ମନକୁ ଛୁଇଁବ ଏବଂ ଆପଣମାନେ ନିଶ୍ଚିତ ସିନେମାଟିକି ବହୁତ ପ୍ରଶଂସାର ପାତ୍ର କରିବେ। ଭିନ୍ନ ଭିନ୍ନ ଫିଲ୍ମରେ ଆପଣ ଭିନ୍ନ ଭିନ୍ନ ଚରିତ୍ର ରହିଛି। ଫିଲ୍ମରେ ଆପଣଙ୍କର ଚରିତ୍ରଟା? ଏ ସିନେମାରେ ମୁଁ କରିନାହିଁ ସମୟ ଅଭାବରୁ। ଆପଣ ଶୁଣିଥିଲେ, ମୁଁ କହିଲି ଯେ ସମୟ ଅଭାବରୁ ସିନେମାଟି କରିପାରିନଥିଲି, କାରଣ ସମସ୍ତ ଲୋକ ଜାଣିଛନ୍ତି ଅଶୋକ ପତିଙ୍କ ସିନେମା ମାନେ ବବି ମିଶ୍ର ଥିବେ, କିନ୍ତୁ ମୁଁ ଏ ସିନେମାରେ ନାହିଁ। ଆଉ ଗୋଟେ କଥା ହେଉଛି, ଏବେ ବି ଓଡ଼ିଆ ସିନେମା ହଲ୍ରେ ବେଶୀ ଚାଲିପାରୁନି। ତ ଏବେ ବି ମୌଳିକ କାହାଣୀ ଆଣିପାରୁନାହାନ୍ତି ଓଡ଼ିଆ ନିର୍ଦ୍ଦେଶକ ବା ଲେଖକ? ମୌଳିକ କାହାଣୀର ଏଠି କିଛି କଥା ନାହିଁ। ଲୋକଙ୍କ ମନକୁ ଯଦି ଯେଉଁ କାହାଣୀଟି ଛୁଇଁଲା, ମୌଳିକ କାହାଣୀ ହେଇଥିବ, ଲୋକଙ୍କ ମନକୁ ଛୁଇଁବନି, ସେ ସିନେମାକୁ ଲୋକ ଦେଖିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଏବେ ଗୋଟେ ଗୀତ କରିଛି, 15 ବର୍ଷ ପରେ ଆଲବମ୍ କଲି, ଖୋକା ଭାଇଙ୍କର ଗୀତ କବାଟ ଖୋଲ ପ୍ରିୟେ। ସେ ଗୀତକୁ ତ ଲୋକ 45 ବର୍ଷ ହେଲା ଶୁଣିଛନ୍ତି। ସେ ତ ଲୋକଙ୍କ ପାଖରେ ପୁରୁଣା ହେଇଯାଇଛି। ପୁଣି କାହିଁ ଲୋକ ତାକୁ ଭଲ ପାଇବା ଦେଲେ? ତେଣୁ ସେ ଗୀତରେ ସେଇଭଳି ଲିରିକ୍ ଅଛି, ମ୍ୟୁଜିକ୍ ସେଇଭଳିଆ ଅଛି, ସ୍ୱର୍ଗତ ଅକ୍ଷୟ ମହାନ୍ତି ତାଙ୍କୁ ସେଇଭଳିଆ ଗାଇଛନ୍ତି ଯେ ପ୍ରତିଟି ଲୋକର, ଯଦି ଓଡ଼ିଆ ଗୀତ ଶୁଣିବା ଶ୍ରୋତାଙ୍କର ରକ୍ତ ବିନ୍ଦୁ ଯଦି ଉଣ୍ଡାଳିବ, ତା ଭିତରେ ଅକ୍ଷୟ ମହାନ୍ତିଙ୍କର ଗୀତଟିଏ ଥିବ 100%, ଯଦି ଓଡ଼ିଆ ହେଇଥିବ। ତ ଲୋକମାନେ ସେଠି ବବି ମିଶ୍ରକୁ ଦେଖି ନାହାନ୍ତି, ସେ ଗୀତ ଭିତରେ ଅକ୍ଷୟ ମହାନ୍ତିଙ୍କର ସେ ଯେଉଁ ଗୀତ ରଚନା କରିବାଠୁ ଆରମ୍ଭ କରି ତାଙ୍କ କଣ୍ଠଦାନ ପର୍ଯ୍ୟନ୍ତ ସଙ୍ଗୀତ ସହିତ ଅକ୍ଷୟ ମହାନ୍ତିଙ୍କୁ ଖୋଜିଛନ୍ତି ତା ଭିତରେ। ତେଣୁ ତାଙ୍କ ଯେମିତି କହନ୍ତି, ଆମର କଥାରେ ଅଛି ଯେ ଧାନ କିଆରୀରେ ପାଣି ଦଉ ଦଉ କାନସିରି ଯେମିତି ପାଣି ପାଇ ବଢ଼ିଯାଏ ଶାଗ, ସେଇଭଳି ଅକ୍ଷୟ ମହାନ୍ତିଙ୍କ ଗୀତ କରିକି ମୁଁ ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେଇଗଲି। ସେଇଭଳି ଯଦି ଭଲ ଚିତ୍ରନାଟ୍ୟ କାହାଣୀ, ସେ ମୌଳିକ ହଉ କି କପି ହଉ କି ଯାହା ହଉ, ଯଦି ଲୋକଙ୍କ ମନକୁ ଛୁଇଁଲା, ତାହେଲେ ସେ ସିନେମାଟି ଚାଲିବ, ଲୋକ ଦେଖିବେ।